ଅଭୁଲା 1936 ମସିହା ଏହି ବର୍ଷ ପରଦାକୁ ଆସିଥିଲା ପ୍ରଥମ କଳାଧଳା ଚଳଚ୍ଚିତ୍ର ସୀତା ବିବାହ। ଏହାର ଦୀର୍ଘ 4 ଦଶନ୍ଧି ପରେ 1976 ରେ ବଡ଼ ପରଦାରେ ରିଲିଜ ହୋଇଥିଲା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ଆଜି ସେ ସବୁ ଚଳଚ୍ଚିତ୍ର ପୁରୁଣା ହୋଇଛି ସତ, କିନ୍ତୁ ଭୁବନେଶ୍ୱର କାନ୍ଥରେ ଶୋଭା ପାଉଛି ପୁରୁଣା ସିନେମାର ଅଭୁଲା ସ୍ମୃତି ହୋଇ। ସେତେବେଳର ହିରୋ ହିରୋଇନ୍ ମାନଙ୍କ ଫଟୋ ଓ ପୋଷ୍ଟର ଦେଖିବାକୁ ମିଳୁଛି କାନ୍ଥରେ। ଚିତ୍ରକରଙ୍କ ଏହି ନିଆରା ଉଦ୍ୟମ ପୁଣି ଥରେ ହଜି ଯାଉଥିବା ସିନେମାର ସେହି ପୁରୁଣା ଦିନକୁ ଫେରାଇ ଆଣିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ରାସ୍ତାର ବାମପାର୍ଶ୍ୱରେ ଥିବା ପ୍ରାଚୀର ଚକା ଆଖି ସବୁ ଦେଖୁଛି ସୀତା ବିବାହ, ଲଳିତା, ସପ୍ତଶଯ୍ୟା, ଚିଲିକା ତୀରେ, ଗୌରୀ ଭଳି ଅନେକ ଅଭୁଲା ଚଳଚ୍ଚିତ୍ରର ଛବି ଦେଖିବାକୁ ମିଳିଛି, ଯାହାକି ରାଜଧାନୀବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। କୁହାଯାଏ ଓଲ୍ଡ ଇଜ୍ ଗୋଲ୍ଡ, ଚଳଚ୍ଚିତ୍ର ଯେତେ ପୁରୁଣା ହେଲେ ବି ଆଜି ସେହି ସ୍ମୃତି ନୂଆ ଲାଗେ, ଆଉ ଏହି ଚିତ୍ର କେବଳ ପୁରୁଣା ଦିନର ସୁବର୍ଣ୍ଣ ସ୍ମୃତିକୁ ମନେ ପକାଇ ନାହିଁ, ଅଲିଉଡ୍ର ବରିଷ୍ଠ ଓ ଦିବଂଗତ କଳାକାରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।